କ କରୁ କମଲା। ଖ ଖରୁ ଖଟ। ଗ ଗରୁ ଗଛ। ଘ ଘରୁ ଘର। ରେ କୌଣସି ଶବ୍ଦ ନାହିଁ। ଚ ଚରୁ ଚକ। ଛ ଛରୁ ଛତା। ଜ ଜରୁ ଜଲ। ଝ ଝରୁ ଝରଣା। ରେ ମଧ୍ୟ କୌଣସି ଶବ୍ଦ ନାହିଁ। ଟ ଟରୁ ଟଗର। ଠ ଠରୁ ଠକ। ଡ ଡରୁ ଡମରୁ। ଢ ଢରୁ ଢମଣା। ରେ ମଧ୍ୟ କୌଣସି ଶବ୍ଦ ନାହିଁ, କିନ୍ତୁ ଆମେ ତାକୁ ମଝିରେ ବା ଶେଷରେ ବ୍ୟବହାର କରି ଆମେ ଶବ୍ଦ ଗଠନ କରିପାରିବା, ଯେପରିକି ବଣ। ତ ତରୁ ତରଭୁଜ। ଥ ଥରୁ ଥଲି। ଦ ଦରୁ ଦଶ। ଧ ଧରୁ ଧନୁ। ନ ନରୁ ନଖ। ପ ପରୁ ପଇଡ଼। ଫ ଫରୁ ଫଲ। ବ ବରୁ ବଗ। ଭ ଭରୁ ଭଗବାନ। ମ ମରୁ ମଟର। ଝିଅ ଝିଅରୁ ଯମ। ର ରରୁ ରଥ। ଲ କୁ ଆରମ୍ଭରେ ରଖି କୌଣସି ଶବ୍ଦ ଗଠନ ହୋଇନଥାଏ, କିନ୍ତୁ ଆମେ ତାକୁ ମଝିରେ ବା ଶେଷରେ ବ୍ୟବହାର କରି ଶବ୍ଦ ଗଠନ କରିପାରିବା, ଯେପରିକି ନଲ। ତାଲବେଶ ତାଲବେଶରୁ ଶଗଡ଼। ମୁଦିନିଶ ମୁଦିନିଶରୁ ଷଣ୍ଢ। ଦନ୍ତେଶ ଦନ୍ତେଶରୁ ସପୁରୀ। ହ ହରୁ ହଲ। କ୍ଷ କ୍ଷରୁ କ୍ଷତ। ୟକୁ ଆରମ୍ଭରେ ରଖି କୌଣସି ଶବ୍ଦ ଗଠନ କରିପାରିବା ନାହିଁ, କିନ୍ତୁ ମଝିରେ ବା ଶେଷରେ ରଖି କରିପାରିବା, ଯେପରିକି ନୟନ। ଲ ଲରୁ ଲଙ୍କା।